ନୂଆଖାଇ ଦିନ ସନ୍ଧ୍ୟା ସମୟରେ ସିନାପାଲି ବ୍ଲକ ଅନ୍ତର୍ଗତ ସଦର ଗ୍ରାମ କାପସିରେ ସାମୂହିକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁ ସମାରୋହରେ ପାଳନ ହୋଇଯାଇଛି। ପ୍ରଥମେ ଗ୍ରାମଦେବୀ ମା ଗଡ଼ିଆଣୀ ଓ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଗ୍ରାମର ଘୁମୁରା ଓ ସମ୍ପ୍ରଦା ଦଳ ସହ ସମସ୍ତ ଗ୍ରାମବାସୀ ଗ୍ରାମ ପରିକ୍ରମା କରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଞ୍ଚ ପାଖରେ ଏକତ୍ରିତ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଞ୍ଚରେ ନିମନ୍ତ୍ରଣ କରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଏହାର ସାମାଜିକ ପ୍ରଭାବ ବାବଦରେ ଚର୍ଚ୍ଚା କରାଯାଇଥିଲା। ଭେଟଘାଟ କାର୍ଯ୍ୟକ୍ରମଟିର ମଞ୍ଚ ପରିଚାଳନା ପ୍ରକାଶ ପାତ୍ର କରିଥିବା ବେଳେ ଅତିଥି ଭାବେ ନନ୍ଦ କୁମାର ପାତ୍ର, ତପନ ସା, ମୋବାରିକ ଖାଁ, ପଦ୍ମନାଭ ଦାସ, ଆଶୁତୋଷ ପାତ୍ର, ଦେବେନ୍ଦ୍ର ଜଗତ, ଟଙ୍କଧର ସା, ନରୋତ୍ତମ ମାଝୀ, ତ୍ରିଲୋଚନ ମାଝୀ, ରଫିକ ଖା, ଲକ୍ଷ୍ମଣ ରଣା, କେଶରମଣି ଜଗତ, ମଙ୍ଗଳ ସିଂ ମାଝୀ, ହେମନ୍ତ ମାଝୀ, ଲୋଚନ ଲୋହର, ଉଆଂଶୁ ମଶ୍ରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମର ବିଦ୍ୟାଳୟ ସ୍ତରରେ ନୂଆଖାଇ ଭେଟଘାଟ ଉପଲକ୍ଷେ ହୋଇଥିବା ରଚନା ଓ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବର୍ଷର ନୂଆଖାଇ ଭେଟଘାଟ ଅବସରରେ କାପସି ଗ୍ରାମର ନାମକୁ ଦୂରଦୂରାନ୍ତରେ ନିଜ କଳା ମାଧ୍ୟମରେ ଖ୍ୟାତି ଅର୍ଜନ କରାଇଥିବା 5 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ନିକୁଞ୍ଜ ବିହାରୀ ଶାହ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ସୀମନ୍ତ ଦାସ ସମ୍ପାଦକ, ଶ୍ରୀ ବିହାରୀ ଲାଲ ମଶ୍ରା କୋଷାଧ୍ୟକ୍ଷ ଭାବରେ ରହିଛନ୍ତି। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଶ୍ରୀ ଚୈତନ୍ୟ ମଶ୍ରା ପରିଚାଳନା କରିଥିବା ବେଳେ ଶ୍ରୀ ମୋହନ ଚରଣ ଦାସ ସମ୍ବର୍ଦ୍ଧନା ସମାରୋହ ସଞ୍ଚାଳନ କରିଥିଲେ। ଶେଷରେ କମିଟିର ଉପସଭାପତି ଶ୍ରୀ କୈଳାସ ଜଗତ ଧନ୍ୟବାଦ ଦେଇଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମରେ କେଶାର ଦାସ, ମନୋଜ ଦାସ, ତୁଲାରାମ ନେଆଲ, ସୁବାସ କୁଲୁ, ବିଷ୍ଣୁ ସା, ଭୂପେନ୍ଦ୍ର ସା, ଚକ୍ରଧର ସା, ଟିକୁ ମହାନନ୍ଦ, କିଶନ ଲୋହର, ନବୀନ ନେଆଲ ସହଯୋଗ କରିଥିବା ବେଳେ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଆର୍ଥିକ ସହାୟତା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମ କଳାକାର ସମୂହଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଘୁମୁରା ନାଚ ଓ ଗୀତ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ବରିଷ୍ଠ କଳାକାର ଶ୍ରୀ କହ୍ନେଇ ଚରଣ ଦାସ ପରିଚାଳନା କରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।